ଆଜି ସରୁଛି ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍। ତେବେ କ'ଣ ହେବ ଅନଲକ 4.0ର ଫର୍ମୁଲା, ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ ଚର୍ଚ୍ଚା। ଓଡ଼ିଶାରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଦୈନିକ ସଂକ୍ରମଣ 4000 ତଳକୁ ଖସିଛି। ଏବେ ବି ରେଡ୍ ଜୋନ୍ରେ ଅଛି ରାଜ୍ୟର 5 ଜିଲ୍ଲା। ତେବେ ଆଶା କରାଯାଉଛି ପର୍ଯ୍ୟାୟକ୍ରମରେ କରାଯାଇପାରେ ଅନଲକ। ଗତ 15 ଦିନର ସମସ୍ତ ଡାଟାକୁ ନେଇ ବିଚାର ବିମର୍ଶ ହେଉଛି। ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ରେଡ୍ ଜୋନ୍ରେ ଅଛି। ତେଣୁ ଏସବୁ ଜିଲ୍ଲାରେ ବଳବତ୍ତର ରହିବ କଟକଣା, ଏକଥା ସମ୍ଭାବନା ରହିଛି। ସେପଟେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ହିସାବରେ ରେଡ୍ ଜୋନ୍ରେ ରହିଛି 10 ଜିଲ୍ଲା। ଯାଜପୁର ଜିଲ୍ଲାରେ ସର୍ବାଧିକ ଟିପିଆର୍ ରେଟ୍ ରହିଛି 22.3%। ଖୋର୍ଦ୍ଧାରେ ଏ ରେଟ୍ ରହିଛି 11.0%। ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ, ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ SRCଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସୁ। ଆମ ପାଖରେ ଟୋଟାଲ୍ ଡାଟା ଏବେ 7-15 ଦିନର ଟୋଟାଲ୍ ଡାଟା ଅଛି, ତାପରେ ବସିକି ସମସ୍ତେ ଆନାଲିସିସ୍ କରୁଛନ୍ତି। ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଜିଲ୍ଲା ପଡ଼ିବାର ଚାନ୍ସ ନାହିଁ। ତାଛଡ଼ା କିଛି ଦିନ ଆଗରୁ ବି P2 ଭେରିଏଣ୍ଟ ବି ଡିଟେକ୍ଟ ହେଇଥିଲା, ଏବାଉଟ 10 ଡେଜ୍ ବା ଖବର ଆସିଥିଲା, ଯେଉଁଟାକି ବ୍ରାଜିଲିଆନ ଭେରିଏଣ୍ଟଟା ଆଉ ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ସେଇଟା ତା'ର ଇମ୍ୟୁନ୍ ମେକାନିଜିମ୍କୁ ବାଇପାସ୍ କରିବା କାପାସିଟି ଅଛି, ତେଣୁ ସେଗୁଡ଼ା ସେଇଟା ଫରେନ୍ ଟ୍ରାଭେଲର୍ସ ବି ଡିଟେକ୍ଟ ହେଇଥିଲା। ତେଣୁ ଏସବୁ ଯେହେତୁ ଭେରିଏଣ୍ଟ କିଛି ଇଣ୍ଡିଆରେ ଯାହା ବି ହେଲେ କିଛି କିଛି କେସ୍ ଆସିଲାଣି, ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆଜି ଆସିବ ଅନଲକ୍ ଘୋଷଣା। 7 ଦିନ ହେବ ବିଭିନ୍ନ ପର୍ଯ୍ୟାୟରେ ଚାଲିଥିବା ପର୍ଯ୍ୟାୟ ତର୍ଜମା, ଜାତୀୟ ଟାସ୍କଫୋର୍ସ ଏବଂ WHOର ଗାଇଡ଼ଲାଇନ୍ ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶକୁ ଅନୁଶୀଳନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ନିଆଯିବ ନିଷ୍ପତ୍ତି। ଅପରାହ୍ନରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଏ ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ଫୋନ୍ ଲାଇନ୍ରେ ଅଛନ୍ତି ଆମର ରିପୋର୍ଟର। ଦିବ୍ୟ, କ'ଣ ସୂଚନା ରହୁଛି? ଦେଖନ୍ତୁ ସ୍ମୃତି ଲଗ୍ନ, ନିଶ୍ଚିତ ଭାବରେ ଅପ୍ରେଲ ପ୍ରାରମ୍ଭରୁ ରାଜ୍ୟରେ ଦ୍ୱିତୀୟ ଲହର ପ୍ରଭାବ ଜାରି ରହିଛି। ଯଦିଓ ମେ ମାସରେ ପ୍ରଭାବ ଅଧିକ ରହିଥିଲା, ଜୁନ୍ ମାସ ବେଳକୁ ଏହା ଧୀରେ ଧୀରେ କମିଛି, କିନ୍ତୁ ଆଜିକା ଦିନରେ ସଂକ୍ରମଣ ହାର ଦେଖିବେ, ଆଜିକା ଦିନରେ ପୁଣି ଥରେ ସଂକ୍ରମଣ ହାର ଉପର ମୁହାଁ ହୋଇଛି। ଗତକାଲି 5.99% ଥିଲା, ଆଜି ଏ ସଂଖ୍ୟା ଟିକେ ବଢିଛି, 6.2% ପହଞ୍ଚିଛି ଏବଂ ଗତକାଲି ଅପେକ୍ଷା କିଛିଟା ସଂକ୍ରମିତ ସଂଖ୍ୟା ବଢିଛି। ଗତକାଲି 3405 ଥିଲା ସଂକ୍ରମିତ ସଂଖ୍ୟା, ଆଜି ଏହା ବଢି 3535 ପହଞ୍ଚିଛି। ଏବଂ ଯେଉଁ କଥା ଆପଣ କିଛି ପୂର୍ବରୁ କହୁଥିଲେ ଯେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ମୃତ୍ୟୁ ସଂଖ୍ୟା ଲଗାତାର ଭାବେ 15 ଦିନ ହେବ ବଢି ଚାଲିଛି, ଏବଂ ଯଦିଓ ସ୍ୱାସ୍ଥ୍ୟ ବିଭାଗ ଯୁକ୍ତି ରହୁଛି ଯେ ପୂର୍ବ 15 ଦିନରେ କ୍ରିଟିକାଲ ପେସେଣ୍ଟ ଅଧିକ ଆଇସିୟୁରେ ଥିଲେ, ସେଥିପାଇଁ ସେମାନଙ୍କର ଡେଥ୍ ହେଉଛି, ଆଗାମୀ 15 ଦିନ ହିଁ ନିର୍ଣ୍ଣୟ କରିବ ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟା କେଉଁ ଦିଗକୁ ଯାଉଛି। ଏବଂ ଯେଉଁ ଅନଲକ୍ ନେଇକରି ଆଜି ଘୋଷଣା କରିବାକୁ ଯାଉଛନ୍ତି ସରକାର, ସେ ଉପରେ ଯଦି ଆମେ ଆଲୋଚନା କରିବା, ବିଶେଷ କରି ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟର 10ଟି ଜିଲ୍ଲାରେ ବର୍ତ୍ତମାନ ଯେ TPR ଅନୁଯାୟୀ ତାହା ରେଡ୍ ଜୋନ୍ରେ ଅଛି। ତ ବିଶେଷ କରି ଯାହା ଆଲୋଚନା ହେଉଛି 7ରୁ 8ଟି ଜିଲ୍ଲାରେ ବର୍ତ୍ତମାନ ଏ ଯେଉଁ ଲକ୍ଡାଉନ୍ର କଟକଣା ପୂର୍ବ ଭଳି ବଳବତ୍ତର ରହିବ, ବାକି ସମସ୍ତ ଜିଲ୍ଲାରେ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଯେମିତି ଆପଣ ଜାଣିଛନ୍ତି ପୂର୍ବ ଭଳି ଅନେକ ଗୁଡ଼ିଏ ନିୟମ ରହିଥିଲା ଯାହାକୁ ସରକାର କୋହଳ କରିବାକୁ ଯାଉଛନ୍ତି, ଯେମିତିକି ବିବାହ ଉତ୍ସବ ହେଉ କିମ୍ବା ଶେଷକୃତ୍ୟ ସମୟରେ ଯେଉଁ ନିୟମ ରହିଥିଲା ତାକୁ କିଛିଟା କୋହଳ କରାଯିବ। ତା ସହିତ ଆପଣ ଦେଖିବେ ସବୁଠୁ ବଡ କଥା ହେଉଛି ସମସ୍ତ ଜିଲ୍ଲା କର୍ଫ୍ୟୁ ଏବଂ ସପ୍ତାହାନ୍ତ ଶଟ୍ଡାଉନ୍କୁ ବଳବତ୍ତର ରଖାଯିବ ଜୁନ୍ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଆଉ 15 ଦିନ ଏଇଭଳି ନିୟମକୁ ସରକାର ବଳବତ୍ତର ରଖିବାକୁ ଯାଉଛନ୍ତି। ଅନ୍ୟପଟେ ସମସ୍ତ ହୋଟେଲ, ମଲ୍, ସପିଂ ମଲ୍କୁ ବନ୍ଦ ରଖାଯିବ, ସେଲୁନ୍, ସ୍ପା ଏଗୁଡ଼ିକୁ ମଧ୍ୟ ବନ୍ଦ ରଖାଯିବ, ତା ସହିତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖାଯିବ, କାରଣ ଯେହେତୁ ସଂକ୍ରମଣ ଭୟାବହତା ଏବେ ବି କମିନି ଏବଂ ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ସେପଟେ ଭାଇରସର ଭେରିଆଣ୍ଟ ଏବଂ ମ୍ୟୁଟାଣ୍ଟ ପରିବର୍ତ୍ତନ ହେଲାଣି, ତ ଏସବୁ ଦିଗକୁ ବିଚାର ବିମର୍ଶ କରି ବିଶେଷ କରି WHOର ଯେଉଁ ଗାଇଡ଼ଲାଇନ୍ ରହିଛି, ଜାତୀୟ ଟାସ୍କଫୋର୍ସର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ବିଚାର ବିମର୍ଶକୁ ନିଆଯାଇଛି। ତା ସହିତ ଆପଣ ଦେଖିବେ ବିଶେଷଜ୍ଞମାନଙ୍କ ସହ ପରାମର୍ଶ କରାଯାଇଛି। 7 ଦିନ ହେବ ବିଭିନ୍ନ ପର୍ଯ୍ୟାୟରେ ବୈଠକ ଚାଲିଥିଲା, ତର୍ଜମା କରାହଉଥିଲା, 15 ଦିନର ରିପୋର୍ଟକୁ ଅନୁଶୀଳନ କରାଯାଇଛି। ଏସବୁ ବାଦ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଆଜି
କଣ ମୁଖ୍ୟ ଶାସନ ସଚିବ ନିଜର ପ୍ରେସ୍ ମିଟ୍ରେ କହୁଛନ୍ତି, ଅପରାହ୍ନରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ, ଅନଲକରେ କଣ କଣ କଟକଣାକୁ କୋହଳ କରାଯିବ ଏବଂ କୋଉ କୋଉ କଟକଣା ବଳବତ୍ତର ରହିବ ସେ ଉପରେ ନଜର ରହିବ, ତା ସହିତ ଯେଉଁ ଯେଉଁ ଜିଲ୍ଲା ରେଡ୍ ଜୋନ୍ରେ ଅଛି ସେଠି ଅଲଗା କିଛି ବ୍ୟବସ୍ଥା କରାଯିବ କି ଏବଂ ସେଠି କେତେ କଟକଣା ବଳବତ୍ତର ରହିବ ସେ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ସମସ୍ତ ଅପଡେଟ୍ ପାଇଁ।